ନମସ୍କାର, ମୁଁ ଆଦିତ୍ୟ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିଶ୍ରୀ ପ୍ରଡକ୍ସନକୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ସକଳ କାମନା ତ୍ୟାଗ କରି ଏକ ଅଦ୍ୱିତୀୟ ପରମ ବ୍ରହ୍ମଙ୍କ ଠାରେ ପ୍ରାତଃ ସାୟଂ ବ୍ରହ୍ମ ମୁହୂର୍ତ୍ତରେ କାୟ ମନ ବାକ୍ୟରେ ଶରଣ ଯାଅ ବୋଲି ମହିମା ଗୋସାଇଁ କହିଛନ୍ତି। ଆଜ୍ଞା ହଁ, ଆମେ ଯଦି ଆମର କାୟ ମନ ବାକ୍ୟ ଦ୍ୱାରା ସବୁ ପ୍ରକାରର ଚିନ୍ତା ଛାଡ଼ି କେବଳ ସେଇ ପରମାତ୍ମାଙ୍କ ନିକଟରେ ହିଁ ନିଜକୁ ସମର୍ପଣ କରିଦେବା, ତେବେ ସେଇ ପରମାତ୍ମା ନିଶ୍ଚିତ ଭାବରେ ଆମକୁ ବାଟ ଦେଖାଇବେ ବୋଲି ମହିମା ଗୋସାଇଁ କହିଛନ୍ତି। ସନ୍ଥ କବି ଭୀମ ଭୋଇ ଗୋଟେ ସୁନ୍ଦର କଥା କହିଲେ, "ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।" ସେ ପ୍ରାଣୀ କହୁଛନ୍ତି, ଯଦି ମନୁଷ୍ୟ ହୋଇ ମନୁଷ୍ୟର ଦୁଃଖ ଯଦି ବୁଝି ନପାରିବ, ତାହେଲେ ମନୁଷ୍ୟ ଜନ୍ମ ପାଇକି ଲାଭ? ତେଣୁ ନିଜେ ପଛେ ଅସୁବିଧାରେ ରୁହ, ଅନ୍ୟକୁ ସାହାଯ୍ୟ କର। ଅନ୍ୟର ଦୁଃଖ ଦେଖି ଯାହା ପ୍ରାଣ କାନ୍ଦି ଉଠେ, ତାରି ପାଇଁ ଭଗବାନ ସବୁବେଳେ ତାଙ୍କର ଦ୍ୱାର ଖୋଲି ଦେଇଥାନ୍ତି ବୋଲି ସନ୍ଥ କବି ଭୀମ ଭୋଇ କହୁଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଲେ, କର୍ମରେ ହିଁ ତୁମର ଅଧିକାର ଅଛି, କିନ୍ତୁ ଫଳରେ ନୁହଁ। ଆମେ ଯେଉଁ କର୍ମ କରୁଛେ, କର୍ମ କଲାବେଳେ ଆମେ ଫଳ କ'ଣ ହେବ ତା ବିଷୟରେ ଯଦି ଭାବିବା, ତାହେଲେ କର୍ମରୁ ଆମର ଲକ୍ଷ୍ୟ ହଟିଯିବ। ତେଣୁ କର୍ମ କରୁଥିବା ସମୟରେ ଫଳ ବିଷୟରେ ଚିନ୍ତା କରିବା ଆଦୌ ଠିକ୍ ନୁହଁ। କେବଳ କର୍ମରେ ହିଁ ନିଜର ସମସ୍ତ ଧ୍ୟାନ ଲଗାଇବା ଦରକାର, ଯଦ୍ୱାରା ଆମେ ସେହି କାମଟିକୁ ବହୁତ ଭଲ ଭାବରେ ସମ୍ପାଦନ କରିପାରିବା। ଆଉ ଫଳ ତ ନିଶ୍ଚିତ ଭାବରେ ଆସିବ, କାହିଁକି ନା ଯେଉଁଠି କର୍ମ ସେଇଠି ଫଳ ନିଶ୍ଚିତ ଭାବରେ। ଯେତେ ବିପଦ କାଳ ଉପସ୍ଥିତ ହେଲେ ମଧ୍ୟ ଅନ୍ୟାୟ ଆଚରଣ କରିବା ଅନୁଚିତ ବୋଲି ଅଭିରାମ ପରମହଂସ କହିଛନ୍ତି। ଆମେ ସମସ୍ତେ ଆମ ଜୀବନରେ ଠିକ୍ ବାଟରେ ଚାଲିବା ପାଇଁ ବେଳେବେଳେ ପଣ କରୁ, କିନ୍ତୁ ଯେତେବେଳେ ଆମ ଜୀବନରେ ଦୁଃଖ ସମୟ ଆସିଯାଏ, ଆମେ ଅସ୍ଥିର ହୋଇକି ଠିକ୍ ବାଟରେ ଚାଲିବା ଛାଡ଼ି ଦେଇ ଜାଣି ଶୁଣି ଆମେ ଜାଣୁଥିବା ଯେଉଁ ବାଟରେ ଗଲେ ଠିକ୍ ନୁହଁ ବୋଲି, ସେଇ ବାଟରେ ଚାଲିବା ଆରମ୍ଭ କରିଦେଇଥାଉ। ତେଣୁ ଜୀବନରେ ଏମିତି ଯଦି ଖରାପ ପରିସ୍ଥିତି ଆସୁଛି, ତାମାନେ ଭଗବାନ ଆମର ପରୀକ୍ଷା ନେଉଛନ୍ତି ବୋଲି ଭାବିବା ଏବଂ ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ କେବେ ବି ଆମେ ଅନ୍ୟାୟ ଆଚରଣ କରିବା ନାହିଁ ବୋଲି ଅଭିରାମ ପରମହଂସ କହୁଛନ୍ତି। ଆମେ ରାତିରେ ଆକାଶରେ ଅସଂଖ୍ୟ ତାରା ଦେଖିବାକୁ ପାଉ, କିନ୍ତୁ ସୂର୍ଯ୍ୟ ଉଦୟ ପରେ ସେଗୁଡ଼ିକ ଆଉ ଦେଖାଯାଆନ୍ତି ନାହିଁ। ତେଣୁ ହେ ମାନବ, ତୁମର ଅଜ୍ଞତା ଯୋଗୁଁ ତୁମେ କୁହ ନାହିଁ ଯେ ଈଶ୍ୱର ନାହାନ୍ତି ବୋଲି ଶ୍ରୀ ରାମକୃଷ୍ଣ କହିଛନ୍ତି। ଆମେ ଅନେକ ଲୋକ କହୁଛେ ଯେ ଈଶ୍ୱର ଅଛନ୍ତି, ଅନେକ ଲୋକ କହୁଛନ୍ତି ଈଶ୍ୱର ନାହାନ୍ତି। ତେବେ ରାମକୃଷ୍ଣ କହୁଛନ୍ତି, ଯେମିତି ସୂର୍ଯ୍ୟ ଆସିଗଲେ ଆକାଶରେ ତାରାମାନେ ଦେଖାଯାଆନ୍ତି ନାହିଁ, କିନ୍ତୁ ଆକାଶରେ ତାରା ଥାଆନ୍ତି, ଠିକ୍ ସେମିତି ଆମର ଅଜ୍ଞତା ବଶତଃ ଆମେ ଯଦି ଭଗବାନଙ୍କର ଉପସ୍ଥିତିକୁ ଅନୁଭବ କରିପାରୁନାହୁଁ, ତାମାନେ ଏହା ନୁହେଁ ଯେ ଭଗବାନ ନାହାନ୍ତି। ଭଗବାନ ନାହାନ୍ତି ବୋଲି କହିବା ଆମର ଅଜ୍ଞତାର ପରିଚୟ ହେବ। ଈଶ୍ୱରଙ୍କ ଠାରେ ବିଶ୍ୱାସ ସ୍ଥାପନ କର, ସବୁବେଳେ ତାଙ୍କ ଉପରେ ନିର୍ଭର କର। କେବଳ ଈଶ୍ୱର ବ୍ୟତୀତ ଅନ୍ୟ କାହାରି ନିକଟକୁ ସାହାଯ୍ୟ ଭିକ୍ଷା କର ନାହିଁ ବୋଲି ସ୍ୱାମୀ ବିବେକାନନ୍ଦ କହିଛନ୍ତି। ଆଜ୍ଞା ହଁ, ଆମେ ଯେତେବେଳେ ଆମ ଜୀବନରେ ଯେତେବେଳେ ଦୁଃଖ ଆସୁଛି, ଆମେ ଅସୁବିଧାରେ ପଡ଼ୁଛେ, ସେତେବେଳେ କେବଳ ସେଇ ଭଗବାନଙ୍କ ଶରଣରେ ଆମେ ଆମର ଦୁଃଖ ଜଣାଇବା, ତାଙ୍କୁ ହିଁ ସାହାଯ୍ୟ ଭିକ୍ଷା କରିବା। ସେ ଆମ ଡାକ ନିଶ୍ଚିତ ଭାବରେ ଶୁଣିବେ। କିନ୍ତୁ ଏ ସ୍ୱାର୍ଥପର ଦୁନିଆରେ ଆମେ ଯଦି ଆମର ମନର ଦୁଃଖ କଥା ଆଉ କାହାକୁ କହିବା, ତାହେଲେ ସେ ଦୁଃଖ ଲାଭ କରିବ କି ନାହିଁ ସେ କଥା କେହି ଜାଣିନାହାନ୍ତି, କିନ୍ତୁ ଆମ ଘା ଦେଖି ଲୁଣ ଟିକେ ନିଶ୍ଚିତ ଭାବରେ ମାରିଦେବ। ତେଣୁ ଭଗବାନଙ୍କ ଛଡ଼ା ଆଉ କାହାକୁ ମଧ୍ୟ ସାହାଯ୍ୟ ଭିକ୍ଷା ନ କରିବା ପାଇଁ ସ୍ୱାମୀ ବିବେକାନନ୍ଦ କହିଛନ୍ତି। ସଂସାରକୁ ବ୍ୟବହାରରେ କିଣାଯାଇପାରେ ଏବଂ ଭଗବାନଙ୍କୁ ପ୍ରେମରେ କିଣାଯାଇପାରେ ବୋଲି ଜଗତଗୁରୁ କୃପାଳୁ ମହାରାଜ କହିଛନ୍ତି। ଯେଉଁ ଲୋକମାନେ ଆମ ଜୀବନରେ ଆସନ୍ତି, ସେମାନେ କେଉଁ ସମୟରେ ଆସିବେ ତାହା ତ ସମୟ ନିର୍ଦ୍ଧାରଣ କରିଥାଏ, କିନ୍ତୁ ଯେଉଁ ଲୋକମାନେ ଆମ ଜୀବନରେ ଆସିଥାନ୍ତି, ସେମାନେ କେତେ ସମୟ ଆମ ପାଖରେ ରହିବେ, ସେଟା ଆମର ବ୍ୟବହାର ନିର୍ଦ୍ଧାରଣ କରିଥାଏ। ତେଣୁ ଆମ ପାଖକୁ ଯେଉଁମାନେ ବି ଆସୁଥାନ୍ତି, ତାଙ୍କୁ ଉଚିତ ବ୍ୟବହାର କରିବା ଦରକାର, ଭଲ ବ୍ୟବହାର କରିବା ଦରକାର। କେବଳ ଉଚିତ ବ୍ୟବହାର ଦ୍ୱାରା ଏ ସଂସାରର ସମସ୍ତ ଲୋକଙ୍କର ମନକୁ କିଣାଯାଇପାରେ ଏବଂ କେବଳ ଅନାବିଳ ପ୍ରେମ ଦ୍ୱାରା ସେଇ ଭଗବାନଙ୍କର ମନକୁ କିଣାଯାଇପାରେ ବୋଲି ଜଗତଗୁରୁ କୃପାଳୁ ମହାରାଜ କହୁଛନ୍ତି। ସମସ୍ତଙ୍କ ଭିତରେ ତମେ ନିଜକୁ ଚିହ୍ନ, ଭଗବାନକୁ ଭଲ ପାଅ, ଭଗବାନଙ୍କର ଗୁଣକୀର୍ତ୍ତନ କର। ଯାହାର ବୋଝ ବହିବାର ସାମର୍ଥ୍ୟ ଅଛି, ସେ ହିଁ କେବଳ ବୋଝ ବହି ପାରିବ ବୋଲି ଗୁରୁ ନାନକ କହୁଛନ୍ତି। ଗୁରୁ ନାନକ କହୁଛନ୍ତି ଯେ ସମସ୍ତ ଭିତରେ ନିଜକୁ ଦେଖ। ଅନ୍ୟ କାହାକୁ ଯେତେବେଳେ କଷ୍ଟ ହେଉଛି, ନିଜେ ଅନୁଭବ କରିବା ଦରକାର, ଏ କଷ୍ଟ ଯଦି ମୋ ଉପରେ ପଡ଼ିଥାନ୍ତା, ତାହେଲେ କେତେ କଷ୍ଟ ହୁଅନ୍ତା। ଏହା ଭାବିକି ଅନ୍ୟକୁ ସାହାଯ୍ୟ କରିବା ଦରକାର। ଆଉ ଗୋଟେ କଥା କହନ୍ତି ଯେ ଯେଉଁମାନଙ୍କର ସାମର୍ଥ୍ୟ ଅଛି ସେଇମାନେ ହିଁ କେବଳ ଦାୟିତ୍ୱ ନେଇଥାନ୍ତି, ତେଣୁ ସମସ୍ତେ ସବୁ କାର୍ଯ୍ୟ କରିପାରିବେ ନାହିଁ, ଏକଥା ବି ବୁଝିବାକୁ ପଡ଼ିବ। କାମନାର ବିନାଶରେ ଦୁଃଖର ବିନାଶ ବୋଲି ବୁଦ୍ଧଦେବ କହିଛନ୍ତି। କାମନା ମାନେ କ'ଣ ନା ମଣିଷର ଇଚ୍ଛା, ଆଗ୍ରହ, ଘର କରିବାର ଇଚ୍ଛା, ଗାଡ଼ି କରିବାର ଇଚ୍ଛା, ସୁନ୍ଦରୀ ସ୍ତ୍ରୀ ବାହା ହେବାର ଇଚ୍ଛା, ପ୍ରଭାବଶାଳୀ ହେବାର ଇଚ୍ଛା, ଧନୀ ହେବାର ଇଚ୍ଛା, ଏ ସମସ୍ତ ପ୍ରକାରର ଇଚ୍ଛାକୁ କାମନା ବୋଲି କୁହାଯାଏ। ତେଣୁ ଯେତେବେଳେ ମନୁଷ୍ୟ ଏ ସମସ୍ତ ପ୍ରକାରର ଇଚ୍ଛାକୁ ମାରିଦେବ, ତାହେଲେ ସେ ତାର କାମନାକୁ ମାରିଦେଉଛି ବୋଲି ଜାଣିବା। ଆଉ ସେଇ କାମନାକୁ ବିନାଶ କରିବାରେ ହିଁ ସବୁ ଜୀବନର ଦୁଃଖର ବିନାଶ ହେବ ବୋଲି ବୁଦ୍ଧଦେବ କହିଛନ୍ତି। ତ୍ରୁଟି କରିବା ମାନବୀୟ ସ୍ୱଭାବ, କିନ୍ତୁ କ୍ଷମା କରିଦେବା ସ୍ୱର୍ଗୀୟ ଧର୍ମ ବୋଲି ପୋପ୍ କହିଛନ୍ତି। ମଣିଷର ସ୍ୱଭାବ ହେଉଛି ସେ କିଛି ନା କିଛି ଭୁଲ କରିବ, ସମସ୍ତେ କରନ୍ତି, କିନ୍ତୁ ସେ ଭୁଲ ହେଲା ପରେ ଆଉ ଥରେ ସେ ଭୁଲ କେମିତି ନ ହେବ ସେଥିପାଇଁ ସଜାଗ ରହିବା ଦରକାର। ଏବଂ ଭୁଲ କରିବା ଯେମିତି ମାନବମାନଙ୍କର, ମଣିଷମାନଙ୍କର ସ୍ୱଭାବ, ଠିକ୍ ସେମିତି କ୍ଷମା କରିଦେବା ହେବା ସ୍ୱର୍ଗୀୟ ଧର୍ମ ବୋଲି ସେ କହିଛନ୍ତି। ଆମର ଯଦି କିଏ କିଛି ଅସୁବିଧା କରୁଛି, ଆମକୁ ଦୁଃଖ ଦେଉଛି, ତାହେଲେ ତାକୁ ଆମେ ଯଦି ହୃଦୟରୁ କ୍ଷମା କରିଦେବା, ତାହେଲେ ଆମେ ଆମ ଜୀବନରେ ବହୁତ ଉନ୍ନତି କରିବା। ଆଦିଗୁରୁ ଶଙ୍କରାଚାର୍ଯ୍ୟ ଗୋଟେ ବହୁତ ସୁନ୍ଦର କଥା କହିଲେ ଯେ ଭଗବତ କୃପା ନହେଲେ ତିନୋଟି ଜିନିଷ ମିଳିପାରିବ ନାହିଁ, ଯଥା ମାନବ ଜନ୍ମ, ମୁକ୍ତି ପାଇଁ ଆକାଂକ୍ଷା ଆଉ ସନ୍ଥଙ୍କର ସଦୁପଦେଶ। ଯଦି ପ୍ରଭୁଙ୍କର ବିଶେଷ କୃପା ଆମ ଉପରେ ନ ହୋଇଛି, ତାହେଲେ ଏ ତିନୋଟି ଜିନିଷ କେବେ ବି ଆମକୁ ମିଳିବ ନାହିଁ ବୋଲି ଆଦିଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି। ଆଶା କରୁଛି ଏ ଯେଉଁ ମହାପୁରୁଷଙ୍କର ଯେଉଁ ହିତ କଥା, ଯେଉଁ ମହାପୁରୁଷଙ୍କର ହିତ ବାଣୀ, ଯେଉଁ ସାର କଥା କହିଯାଇଛନ୍ତି, ତା ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ପରବର୍ତ୍ତୀ ଭିଡ଼ିଓରେ ଆମେ ଶୁଣିବା ଆଉ କିଛି ମହାପୁରୁଷଙ୍କର ହିତ ବାଣୀ ବିଷୟରେ। ରହିଲି, ନମସ୍କାର, ଧନ୍ୟବାଦ।